ଏସବୁ ପୁଣି କ'ଣ ଆଣିଲଣି? କ'ଣ କରିବ ଏତେ ରସଗୋଲା? ତମେ ଏତେ ରସଗୋଲା ଖାଇବ? ଆରେ ଏତିକି କ'ଣ ଗୋଟେ କିଲୋ ମିଠା ବି ରସଗୋଲା ବି ଖାଇବ। ରାଜମା ଯେତେବେଳେ ଗୋଟେ କିଲୋ ମିଠା ସାଙ୍ଗେ ସାଙ୍ଗେ ଖାଇବ ରସଗୋଲା ଭଲ ଲାଗୁନି। ହଁ ଦେଖିବା ତାହେଲେ ତମେ 30 ସେକେଣ୍ଡରେ କେତେଟା ରସଗୋଲା ଖାଇପାରୁଛ ଗୋଟେ ଚ୍ୟାଲେଞ୍ଜ କରିଦେବା। ହଁ ଠିକ୍ ଅଛି ଦେଖିଆ। ହଁ ଠିକ୍ ଅଛି। ହଉ ତାହେଲେ ମୁଁ ଷ୍ଟପେଜ୍ ଷ୍ଟାର୍ଟ କରୁଛି ଦେଖିବା 30 ସେକେଣ୍ଡରେ କେତେଟା ରସଗୋଲା ଖାଉଛ। ଓକେ ରେଡି? ୟେସ୍ 1 2 3 ଷ୍ଟାର୍ଟ। ପୁରା ଖାଇବା ପଡ଼ିବ। ହଁ ଆଉ କ'ଣ ଖାଇକି ନ ଖାଇକି କ'ଣ ଅଧା ଖାଇକି ପକେଇଦେବ ନା କ'ଣ? 3ଟା ଚାରିଟା ଷ୍ଟପ୍।